ଉଠୁନି ଧାନ ବର୍ଷା କାନ୍ଦୁଛି ଚାଷୀ ମଣ୍ଡିରେ ଧାନ ଉଠୁନି ଧାନ ବସ୍ତା ଗଦା ହୋଇଛି ଆଉ ବର୍ଷା ଦାଉ ସାଧୁଛି ଯାହାର ସିଧା ପ୍ରଭାବ ପଡ଼ିଛି ଚାଷୀର ଜୀବନ ଓ ଜୀବିକା ଉପରେ କେନ୍ଦୁଝରରେ ମଣ୍ଡି ଖୋଲିବାର ଅନିଶ୍ଚିତତା ମୁଠେ ଧାନ ବିକ୍ରି କରିପାରୁନି ଚାଷୀ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ପାଞ୍ଚ ଦଫା ଦାବି ନେଇ କରୁଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ରାଜ୍ୟ ସରକାର ଶୁଣୁନାହାନ୍ତି ଏବେ ଜିଲ୍ଲାରେ ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି ଚାଷୀଙ୍କ ଧାନ କିଣିବାକୁ ଦାୟିତ୍ୱ ନେଇଛି କିନ୍ତୁ ଧାନମଣ୍ଡି ଆଜି ପର୍ଯ୍ୟନ୍ତ ଖୋଲିନାହିଁ କେତେ ଶୀଘ୍ର ମଣ୍ଡିରେ ଚାଷୀଙ୍କ ଧାନ କିଣାଯିବ ସେ ଉତ୍ତର ଧାନମଣ୍ଡି ଦାୟିତ୍ୱରେ ଥିବା ସମବାୟ ନିରୀକ୍ଷକଙ୍କ ପାଖରେ ନାହିଁ ଯାହାକୁ ନେଇ ଆଶା ଆଶଙ୍କାରେ ଚାଷୀ ଚାଷୀଙ୍କ ଦାବି ତିନୋଟି ସ୍ଥାନ ନୁହେଁ ସବୁ ମଣ୍ଡିରେ ଧାନ କିଣାଯାଉ ତେଣୁ ଚାଷୀ ବର୍ତ୍ତମାନ ହତାଶ ହୋଇ ସରକାରଙ୍କ ପାଖରେ ଆମେ ଅଭିଯୋଗ କରିବାକୁ ଚାହୁଁଛୁ ଯେ ଯଥାଶୀଘ୍ର ତେଲକୋଇ ଲ୍ୟାମ୍ପସରେ ଥିବା ସମସ୍ତ ଚାଷୀ ଯେଉଁ ଶାଖା ଛାମୁଣ୍ଡା ଲ୍ୟାମ୍ପ ଅଧୀନ ସମସ୍ତ ଚାଷୀ ସୁରୁଖୁରୁରେ ଯେପରି ଧାନ ବିକ୍ରି କରିପାରିବେ ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଆମେ ନିବେଦନ କରୁଅଛୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ହିସାବରେ ଆମକୁ ଏଠି ଧାନ କିଣିବା ପାଇଁ ଆଦେଶ ମିଳିଛି ଆଉ ଆଜି ଆମର କଣ୍ଟା ପୂଜା ହେଲା ଶୁକ୍ରବାର ଦିନ ଆମର SLPC ମିଟିଂ ହେଲା ପରେ ସେ ମିଟିଂର ନିଷ୍ପତ୍ତି ପ୍ରକାରେ ଯାହା ସବୁ ଧାନ କିଣିବାର ବ୍ୟବସ୍ଥା କରାଯିବ ସେପଟେ ଗଞ୍ଜାମରେ ଆଜିଠୁ ଖୋଲିଛି ଧାନମଣ୍ଡି ଖରିଫ ଋତୁର ଧାନ କିଣା ଆଜିଠୁ ଆରମ୍ଭ ହୋଇଛି କିନ୍ତୁ ପ୍ରଥମ ଦିନରୁ ହିଁ ଧାନ କିଣାରେ ଦେଖାଦେଇଛି ବିଭ୍ରାଟ ମଣ୍ଡିରେ ଭିତ୍ତିଭୂମି ଠିକ୍ ନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଚାଷୀ ଚାଷୀଙ୍କ ଅଭିଯୋଗ ଏଯାଏ ସେମାନଙ୍କୁ ଟୋକନ୍ ମିଳିନାହିଁ ନାମକୁ ମାତ୍ର ମଣ୍ଡି ଖୋଲି ପ୍ରଶାସନ ପ୍ରହସନ କରୁଛି ଚଳିତ ବର୍ଷ ଜିଲ୍ଲାରେ 366 ଫ୍ୟାକ୍ସ ଓ 102 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣା ପ୍ରକ୍ରିୟାରେ ନିୟୋଜିତ ଅଛନ୍ତି 36,4,477 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି ଚଳିତ ବର୍ଷ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ପ୍ରାୟ 60,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ FQ ମାନଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ କୋ ସୋସାଇଟିର ଧାନ କେଉଁ ମିଲର କିଣିବ ଏପର୍ଯ୍ୟନ୍ତ ତାର ଟେକ୍ ହେଇନି ଯାହାଫଳରେ ନାମକୁ ମାତ୍ର ମଣ୍ଡି ଆଜି ଖୋଲା ହେବ ପୁଣି ତାକୁ ଆଉଥରେ ବନ୍ଦ ହୋଇଯିବ ଅଦିନିଆ ବର୍ଷା ଆପଣଙ୍କର ତିନିଥର ହେଲାଣି ବର୍ତ୍ତମାନ ବି ବର୍ଷା ହେଉଛି ଚାଷୀଙ୍କର ଆଖିରେ ଲୁହ ନାହିଁ ଚାଷୀଙ୍କ ଆଖିରୁ ରକ୍ତ ଧରୁଛି ବର୍ତ୍ତମାନ ଚାଷୀଙ୍କର ଅବସ୍ଥା ଦିନକୁ ମାନେ ଶୋଚନୀୟ ହେଲାଣି ଗତ ବର୍ଷ ଚାଷୀମାନଙ୍କର କିଛି ଅଜ୍ଞାନବଶତାରେ ବା ଅଜ୍ଞତାବଶତରେ କିଛି ଲାଷ୍ଟ ଶେଷ ସମୟରେ ଅବଧି ପୂର୍ବରୁ ସେମାନେ ବିକ୍ରି କରିପାରିନଥିଲେ ଏ ବର୍ଷ ଆମେ ଆଶା କରିବା ଯଥେଷ୍ଟ ପୂର୍ବରୁ ସେମାନେ ନିଶ୍ଚିତ ଭାବରେ ନିଜ ନିଜର ଧାନକୁ ସମବାୟ ସମିତି ମାଧ୍ୟମରେ ବିକ୍ରି କରିପାରିବେ ଆମ ସରକାରଙ୍କ ତରଫରୁ ଆମ ଗଞ୍ଜାମ ଜିଲ୍ଲାରେ ଆଗରୁ DLPCରେ ପ୍ରପୋଜାଲ୍ ଦେଇଥିଲେ କଲେକ୍ଟର ସାର୍ 29 ଡିସେମ୍ବରରୁ ଆମ ଜିଲ୍ଲାରେ ମଣ୍ଡି ଆରମ୍ଭ କରିବା ପାଇଁ ଆମର ଛତ୍ରପୁର ବ୍ଲକର ସେଇ ପ୍ରୋଗ୍ରାମ ହିସାବରେ ନରେନ୍ଦ୍ରପୁର ସୋସାଇଟିରୁ ଆଜି ଆମେ ଆରମ୍ଭ କରୁଛୁ ଏପଟେ ବରଗଡ଼ରେ ଦାଉ ସାଧିଲା ଅଦିନିଆ ବର୍ଷା କୁଆପଥର ମାଡ଼ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି ମଣ୍ଡିରେ ଧାନ ଭିଜିଛି ଧାନ କିଣାବିକା ପ୍ରକ୍ରିୟାକୁ ପ୍ରାୟ ମାସେ ହୋଇଥିଲେ ମଧ୍ୟ ଚାଷୀଙ୍କ ବାରମ୍ବାର ଦାବି ପରେ ବି ଧାନ ଉଠୁନାହିଁ ଖୋଲା ଆକାଶ ତଳେ ଧାନ ବସ୍ତା ପଡ଼ିଛି ବର୍ଷାରେ ଭିଜି ନଷ୍ଟ ହେଉଛି ଅନ୍ନଦାତାଙ୍କ ପରିଶ୍ରମର ଫଳ ଏ ଦୃଶ୍ୟ ହେଉଛି କୁଚିଣ୍ଡାର ବର୍ଷାରେ ଭିଜି ନଷ୍ଟ ହୋଇଛି ଚାଷୀର ଧାନ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ କାଲକା ଯେନ୍ ଲଘୁଚାପ ବର୍ଷାଟା ହେଇଗଲା ରାତି ପ୍ରବଳ ପରିମାଣରେ ବର୍ଷା ହେଲା ଆଉ ପବନ ବି ବହୁତ ଜୋର ହେଲା ହେଲେ ଯାହା ପାଲ ବି ଖୋପାଇ ଦେଲା ସବୁ ପବନରେ ଉଲ୍ଟେ ଦେଇକିରି ସବୁ ଧାନ ଭିଜି ଯାଇଛେ ବେଲେ ଆଉ ଯେନ୍ ଟୁଡ଼େ ପାଲ ବି ହେଉଛେ ସେଟା ଆଜ୍ଞା ପୁରା ବିଲକୁଲ ଫଟାଟା ସେ ପାଲ ଦେବେ ପାଣି ପଶିକିରି ଧାନ ପୁରା ନଷ୍ଟ ହେଇଯାଇଛେ ସବୁ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍